ମୁଁ ଆପଣଙ୍କ କଳ୍ପତରୁ এই ভিডিওটি শেষ যাকে দেখুন নিশ্চয় মজা আসব। গতকালি আম চা দোকাନରେ ମୁଁ ବସି ଚାହା ପିଉଥାଏ। ଆମ ବଗୁଲିଆଟା ଆସି ପହଞ୍ଚିଗଲା। ତାକୁ ତ ଗୁଜୁରାଟ ନିର୍ବାଚନ ନିଶା ଚଢିଛି। ସିଏ ମତେ ଖୋଜୁଛି, କହିଲା ଭାଇନା ଦେଖିଲଟି ଆମେ କେମିତି ତମକୁ ଧୂଳି ଚଟେଇ ଦେଲୁ। ତମ ଅରବିନ୍ଦ କହୁଥିଲେ ଆମେ ଗୁଜୁରାଟ ଜିତିବୁ, ଆରେ ତମେ ଆମକୁ ଜିତି ପାରିବ? ମୁଁ କହିଲି ଆରେ ବଗୁଲିଆ ତୁ ଟିକେ ଚାହା ପି, ତୋ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ହେଲାନି। ଆରେ ଗୁଜୁରାଟ ନିର୍ବାଚନ ପୂର୍ବରୁ ବିଜେପି ହାତରେ ହିମାଚଳ ପ୍ରଦେଶ ସରକାର ଥିଲା, ଦିଲ୍ଲୀ ଏମସିଡି ଥିଲା ଏବଂ ଗୁଜୁରାଟ ସରକାର ଥିଲା। ନିର୍ବାଚନ ପରେ ସମସ୍ତ ଉପନିର୍ବାଚନ ସହିତ ତମେ ହିମାଚଳ ପ୍ରଦେଶରେ ହାରିଗଲ, ଦିଲ୍ଲୀ ଏମସିଡିରେ ହାରିଗଲ, ତାହେଲେ ତମେ ଜିତିଲ ନା ହାରିଲ? ଆରେ ଶୁଣୁ, ଯଦି କର୍ଣ୍ଣାଟକରେ, ଯଦି ମଧ୍ୟପ୍ରଦେଶରେ, ଯଦି ମହାରାଷ୍ଟ୍ରରେ ତମେ ବିକାଉ କଂଗ୍ରେସର ବିଧାୟକ ମାନଙ୍କୁ କିଣି ସରକାର ନ କରିଥାନ୍ତ, ତାହେଲେ ଆଜି ଭାରତ ମାନଚିତ୍ରରେ ଖୋଜିବାକୁ ପଡୁଥାନ୍ତା ବିଜେପି ଶାସିତ ରାଜ୍ୟ କେଉଁଠି। ତୁ କହୁଛୁ ମୋଦି ଲହର, ଲହର କାହାକୁ କହନ୍ତି? ଅରବିନ୍ଦ କେଜରିୱାଲକୁ ଦେଖ। ମାତ୍ର 10 ବର୍ଷ ଭିତରେ ଭାରତର 4ଟି ରାଜ୍ୟରେ ନିଜର ଛାପ ଛାଡ଼ିଛନ୍ତି, ଯୋଡ଼ିଏ ରାଜ୍ୟରେ ସରକାର କରିଛନ୍ତି। ବର୍ତ୍ତମାନ 13% ଭୋଟ ସହିତ ଗୁଜୁରାଟରେ ମୋଦିଙ୍କ ଗଡ଼ରେ 5ଟି ସିଟ୍ ଅକ୍ତିଆର କରି ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇଛନ୍ତି। ୟାକୁ କହନ୍ତି ଲହର। ଏ ଲହର ଆଗକୁ ଆଗକୁ କେତେ ସୁନାମୀ ଆକାର ନେବ ତୁ ତାକୁ ଅନୁଭବ କରିବୁ। ହଉ ଆଜି ମୋ ସାଙ୍ଗେ ଟିକେ ଚାହା ପି, ଖୁସିରେ ଘରକୁ ଯାଇ ଭାବିବୁ ଯେ ତୁ ଏମାନଙ୍କ ସାଙ୍ଗରେ ମିଶିବା ଦ୍ୱାରା ତୋର ବୁଦ୍ଧିବୃତ୍ତି କେତେ କମିଗଲାଣି। ଯଦି ସୁଧାରିବାକୁ ଇଚ୍ଛା ଅଛି ତ ଆମ୍ ଆଦମୀ ପାର୍ଟିକି ଆସ। ଜୟ ଜଗନ୍ନାଥ।